ଫୁଟୁଛି ମଦ ସାମ୍ରାଜ୍ୟ ପଛରେ ବିଜେଡି ଲିଙ୍କର ଗୁମର। ଅର୍ଦ୍ଧସାତରେ ପୁରା ନେଟୱର୍କର ପ୍ରମାଣ ବଢ଼ିଲା ମନ୍ତ୍ରୀ ଟୁକୁନି ସାହୁଙ୍କ ଅଡ଼ୁଆ। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲାଗୁଥିଲା ବ୍ୟବସାୟୀଙ୍କ ମାଲିକାନାରେ ଥିବା ସ୍କୁଲର ଗାଡ଼ି। ବିଜେଡି ନେତାଙ୍କ ଛତ୍ର ଛାୟାରେ ଚାଲିଥିଲା ସାହୁ ବ୍ରଦର୍ସଙ୍କ କାରବାର। ବିବାଦୀୟ ମଦ କାରବାରୀଙ୍କ ସହ ନବୀନ ସରକାରଙ୍କ ମନ୍ତ୍ରୀଙ୍କ ସମ୍ପର୍କ। ମଦ ବ୍ୟବସାୟୀ ଦୀପକ ସାହୁଙ୍କ ସହ ମନ୍ତ୍ରୀ ଟୁକୁନି ସାହୁଙ୍କ ଏ ଫଟୋ ପରେ ସାମ୍ନାକୁ ଆସିଛି ଆହୁରି ଚାଞ୍ଚଲ୍ୟକର ତଥ୍ୟ। ବିଜେଡି ପତାକା ଉଡ଼ୁଥିବା ହଳଦିଆ ରଙ୍ଗର ଏ ବସ୍ ସବୁ ହେଉଛି ଟିଟିଲାଗଡ଼ରେ ଥିବା ଓମ୍ ଭ୍ୟାଲି ସ୍କୁଲର, ଯାହାର ମାଲିକ ହେଉଛନ୍ତି ଟିଟିଲାଗଡ଼ର ମଦ ବ୍ୟବସାୟୀ ଦୀପକ ସାହୁ। ମନ୍ତ୍ରୀ ଟୁକୁନି ସାହୁଙ୍କ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଲାଗୁଥିଲା ଓମ୍ ଭ୍ୟାଲି ସ୍କୁଲର ବସ୍। ଅର୍ଥାତ୍ ମଦ ବ୍ୟବସାୟୀ ଦୀପକ ସାହୁଙ୍କ ସହ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପର୍କ କେବଳ ମଞ୍ଚରେ ବସିବା ଯାଏଁ ସୀମିତ ନଥିଲା। ମନ୍ତ୍ରୀଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଲାଗୁଥିଲା ମଦ ବ୍ୟବସାୟୀଙ୍କ ଗାଡ଼ି। ମଦ ବ୍ୟବସାୟୀଙ୍କ ଗାଡ଼ି ଆଉ ବିଜେଡି ପତାକା ପ୍ରମାଣ କରୁଛି କେମିତି ଶାସକ ଦଳକୁ ପ୍ରମୋଟ କରିବାରେ ସହଯୋଗ କରୁଥିଲେ ମଦ ବ୍ୟବସାୟୀ। ଏନେଇ ବିଜେପି ମଧ୍ୟ ଆଣିଛି ସଙ୍ଗୀନ ଅଭିଯୋଗ। ଶହ ଶହ କୋଟିର ବେଆଇନ ମଦ କାରବାର ପଛରେ ଥିଲା ବିଜେଡି ନେତା ଓ ମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ। ମଦ ସପକ୍ଷରେ, ମଦ ବେପାରୀଙ୍କ ସୁରକ୍ଷାରେ, ମଦ ମାଫିଆଙ୍କ ସମର୍ଥନରେ ଏ ସବୁବେଳେ ବିଜୁ ଜନତା ଦଳ ରହିଆସିଛି। ଘଟଣାରେ ନିଶ୍ଚିନ୍ତ ଆ ପଛରେ ବିଜୁ ଜନତା ଦଳର ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ବିଧାୟକମାନେ ଅଛନ୍ତି ଏବଂ ଏହା ସୁରକ୍ଷାରେ ସରକାରୀ ଏବଂ ଏ କଥାର ଚେର ହୁଏତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇପାରେ। କାରଣ 200-300 କୋଟି ଟଙ୍କା ଓଡ଼ିଶାରୁ ସିଜ୍ ହେବା ଏଟା ତ ଆମେ କେବେ ଦେଖିନଥିଲୁ ଏବଂ ଏ କଥା ଠିକ ନିର୍ବାଚନ ପୂର୍ବରୁ ଘଟୁଛି। ଏ ସନ୍ଦେହକୁ ଆହୁରି ବଢ଼ଉଛି ଯେ ପଇସା କାହାର, ଏ ପଇସା କାହା କ'ଣ ପାଇଁ ରଖାଯାଇଥିଲା, ଏ ପଇସା କୋଉଠି ବିନିଯୋଗ ହୋଇଥାନ୍ତା। ଓଡ଼ିଆ ଲୋକଙ୍କ ଝାଳବୁହା ଟଙ୍କାରେ ଛିଡ଼ା ହୋଇଛି ପାହାଡ଼ ଭଳି ମଦ ସାମ୍ରାଜ୍ୟ। କାରଣ ଏମାନେ ତଣ୍ଟି ଚିପି ଟଙ୍କା ଆଦାୟ କରନ୍ତି, ପୁରା ଟଙ୍କା ହୋର୍ଡିଂ କରନ୍ତି ଆଉ ଦିଅନ୍ତି ଓଡ଼ିଶାର ନୌକର ସାହା ଓ ରାଜନେତାଙ୍କୁ। ପ୍ରଚ୍ଛଦ ପଟରେ ଏଭଳି ମଦ ବ୍ୟବସାୟୀଙ୍କ ସାମ୍ରାଜ୍ୟ ବିସ୍ତାର କରିବାକୁ ରାଜ୍ୟରେ ଅନୁକୂଳ ମଦ ନୀତି ପ୍ରସ୍ତୁତ କରନ୍ତି ନୌକର ସାହା ଓ ରାଜନେତା। ବିଜେପି ପ୍ରଶ୍ନ କରିଛି ମଦ କାରବାର ପାଇଁ ରାଜ୍ୟରେ କିଏ କରୁଥିଲା ଲଟେରୀ ଫିକ୍ସ। ସରକାରୀ ଦଳର ପ୍ରରୋଚନାରେ ଏ ପ୍ରକାର ଯେଉଁ କାର୍ଯ୍ୟ ଚାଲିଛି ମଦ ବେପାରୀମାନଙ୍କର ମିଲି ଭଗତରେ, ତ ନିଶ୍ଚିତ ଆକାରରେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କର ହାତ ଥିବା ପ୍ରମାଣ ମିଳୁଛି ଆଉ ତାଙ୍କର ପ୍ରୋତ୍ସାହନରେ ଏମାନେ 2 ନମ୍ବରୀ ଏକଦମ ଗଲତ ମଦ ବେପାର କରିକରି ଯେନ୍ଟାକି ଏମାନେ ସାରା ବଲାଙ୍ଗୀର ଜିଲ୍ଲାକେ ଗ୍ରସ୍ତ କରୁଛେ, ତ ନିଶ୍ଚିତ ଆକାରରେ ଏଠି ବିଜୁ ଜନତା ଦଳର ସାମିଲ ଥିବା ପ୍ରମାଣ ମିଳୁଛି। ସେପଟେ ଗଣି ଗଣି ସରୁନି ଟଙ୍କାର ପାହାଡ଼। ତୃତୀୟ ଦିନରେ ବି ଟଙ୍କା ଗଣିଛି ଆୟକର ବିଭାଗ। ଚଢ଼ାଉରେ ଜବତ ଟଙ୍କା ସବୁ ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଗଣତି କରାଯାଉଛି। ଟିଟିଲାଗଡ଼ରେ ଟଙ୍କା ଗଣିବାରେ 7ଟି ମେସିନ୍ ଲାଗିଛି, ଏଠି ଗଣତି ସରିବାକୁ ଲାଗିପାରେ ଆହୁରି 2-3 ଦିନ। ବଲାଙ୍ଗୀର SBI ମୁଖ୍ୟ ଶାଖାରେ ଟଙ୍କା ଗଣାରେ 8 ଜଣ ବ୍ୟାଙ୍କ କର୍ମଚାରୀ, 30 ଜଣ IT ଅଧିକାରୀ ଲାଗିଛନ୍ତି, ଏଠି ଆହୁରି 4 ଦିନ ଲାଗିପାରେ ଟଙ୍କା ଗଣା। ସେପଟେ ବୌଦ୍ଧର ସ୍ପିରିଟ୍ କାରଖାନା BDPL ପାଚେରୀ ବାହାରେ ପଡ଼ିଛି ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍, ଯାହାକୁ ବୋହି ନେଇଛନ୍ତି ସ୍ଥାନୀୟ ଲୋକେ। ନୋଟ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଫିଙ୍ଗା ଯାଇଛି। ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ 2ଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। ବର୍ତ୍ତମାନ ସେମାନେ କିଛି କହିନାହାନ୍ତି, କାଲିଠାରୁ ଗଣତି ଚାଲୁ ହୋଇଛି, ଆଜି ବି ଚାଲୁ ଅଛି, ହୋଇତ ପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଏମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି, ତାପରେ ଆକ୍ଚୁଆଲ ଏମାଉଣ୍ଟଟା ଜଣା ଆଉ ଆସୁନି। ଯେତେ ସେମାନେ ଆଣିଥିଲେ ସେଇଟା ହିଁ ଗଣତି କରୁଛୁ ଆଉ ଯେତେବେଳେ ଗଣତି ସରିବ ଏକ୍ଜାକ୍ଟ ଏମାଉଣ୍ଟଟା ଜଣାପଡ଼ିଲେ ସେ ତାଙ୍କର ଇନକମ୍ ଟ୍ୟାକ୍ସରେ ଜମା ହେବ। 3 ଦିନ ହେଲା ଟଙ୍କା ପାହାଡ଼ର ଗୁମର ଖୋଲିବାରେ ଲାଗିଛନ୍ତି IT ଅଧିକାରୀ। ଶୁକ୍ରବାର ଟିଟିଲାଗଡ଼ର ଦେଶୀ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପୁଅକୁ ବଲାଙ୍ଗୀରକୁ ଆଣି ପଚରାଉଚରା କରିଛି ଆୟକର ବିଭାଗ। ବଲାଙ୍ଗୀର ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ 2 ଜଣ IT ଅଧିକାରୀ ଖୋଳତାଡ଼ କରିଛନ୍ତି। ଏମାନେ ଖୁଦପଡ଼ା ଦେଶୀ ଭାଟିର ଷ୍ଟକ୍, ମହୁଲ କିଣା, ମଦ ବିକ୍ରି କାଗଜପତ୍ର ଯାଞ୍ଚ କରିଛନ୍ତି। ବଲାଙ୍ଗୀର ମଦ ଭାଟିରେ ବି ଆୟକର ଟିମ୍ କରିଛି କାଗଜପତ୍ର ଛାନ୍ଭିନ୍। ରାଉରକେଲାରେ ବ୍ୟବସାୟୀ ବ୍ରଜକିଶୋର ଜୟସ୍ୱାଲ ଓ କାମେଶ୍ୱର ତିୱାରୀଙ୍କ ଘରେ IT ରେଡ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।